पचासी पर है जी कह ए ए बता बाबा बता जी अरे जी तो दिन की मैं पाठ पढ़ी नहीं क्या जी बता बोलो तो कर अपन जोर तक तो हसी कर तो मेरे को तो मेडिसिन खाई नहीं।
ହଁ ବୋଲେ ମୁଁ ମନ୍ଦିର ଖାଲି ଜୋରେଇ ଯାଉଛି ଆଉ ମୋ ତଳି ପେଟରେ ଆ ପାଖକୁ ଆସିଲେ
Thank you.
ଦେବୁ କାହିଁକି ତାପରେ ଯେତେ ବଜେଇବା କଥା କରିବା କଥା କରିବା ବଜେଇବି ଧୂଳ ବଜେଇବି ଟିକିଏ ବି
अरे आदमी वो मांगे समझ
Oh!
ଆଜ୍ଞା ସୁନ୍ଦର ସେବା ଖାତେ ମୋ ପନର ଭୋଗଟା କ'ଣ ମିଳିଛି ଗଙ୍ଗା ନଦୀକି ଆସିଛି ପୁରା ନା ପକେଇ ଗଲେ ଧନଟା ମୋର ଭାରି
আপনারে আপনারা একটু আসুন তো না তো তাই তুমি তো নিচে परिचय मत कि तो देखो बड़े बच्चा लगता है आप ऐसे चलिए सीधे सीधे मेरा वो निपटी
तुम जब चल Oh!
Ha ha ha.
नमस्कार।
କାହିଁକି ଆଉ ସେ ପଛ ପଛ ଗୁଡାକ ବନେଇ ପକାଉଛନ୍ତି କହିଲେ ସେଦିନ ସେଦିନ ସବୁ ତୋ ପାଖରେ ଗୋଟାଏ ପୁରା ଦେଲା କଥା କହିଲି ଆଉ Thank you.
ଖୁସିରେ ନୁହେଁ ଦୁଃଖରେ ମୁଁ ତୁମର ଆଜି ମଧ୍ୟ ବହୁତ ବଡ କଥା ଲୁଚେଇ ରଖିଥିଲି ଅନେକ କଥା ସେମାନଙ୍କର ବୈଚାରିକ ଲକ୍ଷଣ ମୁଁ ସହି ନ ପାରି ମୁଁ ବାଧ୍ୟ ହୋଇ ସେ ଘର ଛାଡ଼ି ଚାଲି ଆସିଲି ଆଉ ସେଥିପାଇଁ ମୁଁ ତୁମକୁ କହୁଥିଲି କି ତମେ ମୋତେ ଭୁଲି ଯାଉ ଲକ୍ଷେ ଟଙ୍କା ନଦୀ ମୋ ଦୟ
लक्ष्मी निश्चित।
बाबा, ये परिस्थिति तुम्हें किपर एक साहब